ଆଜିର ସ୍ଥିତି କ'ଣ ଅଛି? ପ୍ରଶାସନ କ'ଣ ବ୍ୟବସ୍ଥା କରୁଛି? ସେ ଶେଷ ଯେ ଭାଇଲେନ୍ସ ଦିନ ଥିଲା, ତାପରଠୁ ଆଜି ପର୍ଯ୍ୟନ୍ତ କୌଣସି ଅପ୍ରୀତିକର ଘଟଣା ଘଟିନି। ନର୍ମାଲସି ଫେରିକି ଆସିଛି। ଯେଉଁ MB 26 ଗାଁର ବାସିନ୍ଦାମାନେ, ସେମାନେ ବି ଭରସା ପାଇଛନ୍ତି ଏବଂ କାଲିଠୁ ରହିବା ଆରମ୍ଭ କରିଛନ୍ତି। କିଛି କିଛି ଲୋକ ଫେରି ଆସିଲେଣି। ଆଜି ବି ଆଉ ଲୋକ ଜଏନ୍ କରିଛନ୍ତି ଏବଂ ଆମେ ଆଶା କରୁଛୁ ଖୁବ୍ ଶୀଘ୍ର ସମସ୍ତ ଗାଁ ଫେରିକି ଆସିବେ। ଆମର ପ୍ରଶାସନ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ରିଲିଫ୍ ୱାର୍କ ଚାଲିଛି। ଲିବରେଲି ଆମେ ରିଲିଫ୍ ୱାର୍କ ପାଇଁ ଲାଗିଛୁ। ସେଥିରେ ଆମର ଜିଲ୍ଲାର ବହୁତ ଅଫିସର ଏବଂ ତାଙ୍କ କର୍ମଚାରୀମାନେ 24 ଘଣ୍ଟା ସେଠି ମୌଜୁଦ ରହିକି ରିଲିଫ୍ ୱାର୍କ କରୁଛନ୍ତି। ସେ ଭିତରେ ହଟ୍ କୁକ୍ଡ ମିଲ୍ ଦିଆଯାଉଛି ତାଙ୍କର। ଇଲେକ୍ଟ୍ରିସିଟି ରେଜିଷ୍ଟ୍ରେସନ୍ ପାଇଁ ଆମେ କାମ କରୁଛୁ। ଇଲେକ୍ଟ୍ରିକାଲ ହାଜାର୍ଡ ଆମେ ଚେକ୍ କରୁଛୁ। ପାଣିର ପାଇପ୍ ଯେଉଁ ଫାଟି ଯାଇଥିଲା, ତାକୁ ଆମେ ରିଷ୍ଟୋର କରିଦେବୁ। ପ୍ରତ୍ୟେକ ଘର କନେକ୍ସନ୍ ଆମେ ଚେକ୍ କରୁଛୁ। କନେକ୍ସନ୍ ବି, ଇଲେକ୍ଟ୍ରିକ୍ କନେକ୍ସନ୍ କେମିତି ରିଷ୍ଟୋର ହେବ, ତା ଉପରେ ବି ଆମେ କାମ କରୁଛୁ। ସ୍ତ୍ରୀମାନଙ୍କ ପାଇଁ ଶାଢ଼ୀ ଏବଂ ପୁରୁଷମାନଙ୍କ ପାଇଁ ଲୁଙ୍ଗିର ବ୍ୟବସ୍ଥା ମଧ୍ୟ କରୁଛୁ। ତା ସହିତ ରେଡ୍ କ୍ରସ୍ରୁ ଆମ ପାଖରେ ବହୁତ ରିଲିଫ୍ ମେଟେରିଆଲ୍ ବି ପହଞ୍ଚିବ। ଇଣ୍ଡିଆନ୍ ରେଡ୍ କ୍ରସ୍ ଆମକୁ ହେଲ୍ପ କରିଛନ୍ତି ଏବଂ ସେଇଟା ବି କାଲି ବଣ୍ଟା ଚାଲିବ। କ୍ଷୟକ୍ଷତିର ଆକଳନ ଆମେ କରିସାରିଛୁ। ପ୍ରାଥମିକ ଆକଳନ 3.4 କୋଟି ପାଖାପାଖି ଆକଳନ ହେଇଛି। ଏଥିରେ ଘର ବା କୌଣସି ଷ୍ଟ୍ରକ୍ଚରାଲ ଡ୍ୟାମେଜର ଆକଳନ ନାହିଁ। ସେଟା ଗୋଟେ ଟେକ୍ନିକାଲ ଟିମ୍ କରୁଛନ୍ତି। ସବୁ ଦେଖିଲା ବେଳକୁ ଆମକୁ ଜଣାପଡ଼ୁଛି ଯେ ବର୍ତ୍ତମାନ ନର୍ମାଲସି ଫେରିକି ଆସିଛି। ଦୁଇ ପକ୍ଷର ଲିଡରସିପ୍ ଭିତରେ ବି ବହୁତ ସମଝୌତା ହେଇଛି, ବୁଝାମଣା ହେଇଛି ଏବଂ ଆମେ ଆଶା କରୁଛୁ ମାଲକାନଗିରି ଖୁବ୍ ଶୀଘ୍ର ଯେଉଁ ପୂର୍ବ ଅବସ୍ଥା ଥିଲା, ସେଠି ଫେରିକି ଆସିବ।